ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ତୃତୀୟ ଶ୍ରେଣୀର ପାଠ ନମ୍ବର 3, କହିବା ଆଗରୁ କରିବା ବିଷୟରେ ଆଲୋକପାତ କରିବା। କ'ଣ? କହିବା ଆଗରୁ କରିବା ମାନେ ଆମେ ଯେଉଁ ଜିନିଷକୁ ଅନ୍ୟକୁ କହିବା, ତା ପୂର୍ବରୁ ନିଜେ ତାହା କରି ଦେଖେଇବା। ଏଇ ପାଠର ଉଦ୍ଦେଶ୍ୟ ହେଉଛି ଏହା। ଆମେ ଏଇ ପାଠ ବିଷୟରେ ଆଲୋକପାତ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ବିଦ୍ୟାଳୟକୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ସବୁ ହେଲା? ସାନୁ ବିଦ୍ୟାଳୟରୁ ଘରକୁ ଯେତେବେଳେ ଫେରିଲା, ମା ତାକୁ ପଚାରିଲେ, ଆଜି ତୁମ ବିଦ୍ୟାଳୟରେ କ'ଣ ସବୁ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ପିଲାମାନେ, ତୁମେମାନେ ଜାଣିଛ ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖ କାହିଁକି ଆମେ ମନେ ରଖିବା? ଅକ୍ଟୋବର 2 ତାରିଖ ହେଉଛି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଏବଂ ଏହା ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ରୂପେ ପାଳିତ ହୁଏ। ଏବଂ ସାନୁ କହିଲା, ଆମେ ଶିକ୍ଷକ ଏବଂ ଗୁରୁଜୀମାନଙ୍କ ସହିତ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଫୁଲ ଚଢ଼େଇଲୁ ଏବଂ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କଲୁ। ତାପରେ ମା ପଚାରିଲେ, ଆଉ କିଛି ହେଲା ନାହିଁ? ତାପରେ ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଆସିଲା। ମା, ଆଚ୍ଛା, କ'ଣ ସବୁ କହିଲେ? ମା ତାପରେ ସାନୁକୁ ପଚାରିଲେ, ଆଚ୍ଛା, ଆଉ କ'ଣ ସବୁ କହିଲେ? ସାନୁ ଗାନ୍ଧିଜୀଙ୍କର ପିଲାଦିନର ସବୁ ଚମତ୍କାର ଘଟଣା କହିଲେ। ମା, ଆଉ ତାଙ୍କ ବଡ଼ଦିନର କଥା କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍ କହିଲେ ମା। ଗାନ୍ଧିଜୀଙ୍କର ବଡ଼ଦିନର କଥା ବହୁତ କମ୍ କହିଲେ। ମା, ଆଚ୍ଛା। ସାନୁ ତାପରେ କହିଲା, ତମେ କିଛି କୁହ ନା ମା। ତାପରେ ମା, ଠିକ୍ ଅଛି, ତୁ ଶୁଣ। ତାପରେ ମା ଆରମ୍ଭ କଲେ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଥରେ କିଏ ବେମାରରେ ପଡ଼ିଥିଲେ? ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଗାନ୍ଧିଜୀଙ୍କ ସ୍ତ୍ରୀ କିଏ ଥିଲେ? ଗାନ୍ଧିଜୀଙ୍କ ସ୍ତ୍ରୀ ହେଉଛି କସ୍ତୁରବା। ସେ ବେମାରରେ ପଡ଼ିଥିଲେ। ଓକେ, ଔଷଧ ପତ୍ରରୁ କିଛି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ ଓ କୌଣସି ଫଳପ୍ରଦ ମିଳିଲା ନାହିଁ। ଗାନ୍ଧିଜୀ ପୁରା ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ହୁଏ। ତେଣୁ ସେ କସ୍ତୁରବାକୁ ଉପଦେଶ ଦେଲେ ଲୁଣ ନ ଖାଇବା ପାଇଁ। ଗାନ୍ଧିଜୀ କସ୍ତୁରବାକୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତାପରେ କସ୍ତୁରବା ଉତ୍ତର ଦେଲେ, ଧେତ୍, ଲୁଣ ବିନା କ'ଣ ଖାଦ୍ୟ ସୁସ୍ୱାଦୁ ଲାଗେ? କସ୍ତୁରବା ଅମଙ୍ଗ ହୋଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ଗାନ୍ଧିଜୀ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାକୁ ବୁଝାଇଲେ, ତୁମର ପରା ଦେହ ଖରାପ, କିଛି ଦିନ ଲୁଣ ଖାଇବା ବନ୍ଦ କରିଦେଲେ ତୁମେ ସୁସ୍ଥ ହୋଇପାରନ୍ତ। ଗାନ୍ଧିଜୀ ଭାବିଲେ, କିନ୍ତୁ କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏ କଥାକୁ ସେ ନିଜେ ଚିନ୍ତା କରିବାକୁ ଲାଗିଲେ। ତାପରେ ଗାନ୍ଧିଜୀ ବିଚାର ବିମର୍ଶ କଲେ, ଆମେ ପରକୁ ଯେଉଁ କଥା କହୁ, ନିଜେ କରିବା ସେଇଟା ଏତେ ସହଜ ନୁହେଁ ବୋଲି ସେ ନିଜେ ବିଚାର ବିମର୍ଶ କଲେ। ଆମେ ଯାହାକୁ ଅନ୍ୟକୁ କହୁ, ଯେଉଁ କଥା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଅନ୍ୟମାନେ ଏବଂ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ ଏବଂ କସ୍ତୁରବାକୁ ଦେଇଥିବା ଉପଦେଶକୁ ନିଜେ କାର୍ଯ୍ୟରେ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାକୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତି, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଦେଇଥାନ୍ତି। ତାପରେ ଗାନ୍ଧିଜୀ କସ୍ତୁରବାକୁ କହିଲେ, ମୋତେ ଯଦି ରୋଗ ହେଇଥାନ୍ତା କି ମୁଁ ଯଦି ବେମାରରେ ପଡ଼ିଥାନ୍ତି, ଚିକିତ୍ସକ ଯେଉଁ ଖାଦ୍ୟ ଛାଡ଼ିବାକୁ କହିଲେ, ମୁଁ ସେହି ଖାଦ୍ୟ ଛାଡ଼ିବାକୁ ଚାହିଁଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତୁମେ ପ୍ରଥମେ ତ ମୁଁ ତୁମକୁ ଲୁଣ ଖାଇବାର ମନା କରିଛି, ତେଣୁ ମୁଁ ପ୍ରଥମେ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାପରେ କ'ଣ ହେଇଛି ପିଲେ? ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ। ସେ ଯାହା କହୁଥିଲେ, ତାହା ନିଜେ କରିକି ଦେଖାଉଥିଲେ। ସତରେ ବେଲେ, ବାପୁଜୀ ଏମିତିକା ମଣିଷଟିଏ ଥିଲେ। ସେ ଯାହା କରୁଥିଲେ ଏବଂ ସେ ଯାହା କହୁଥିଲେ, ତାହା କରିକି ହିଁ ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ ଏବଂ ତେଣୁ ଗାନ୍ଧିଜୀ ହେଉଛି ଆମର ଜାତୀୟ ପିତା ଏବଂ ଏହି ଜାତିର ପିତା। ତେଣୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପ୍ରତିବର୍ଷ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ। ଧନ୍ୟବାଦ। ଏ ଥିଲା କହିବା ଆଗରୁ କରିବା।